ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଯୋଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ କୁନ୍ଦରି ଆଳୁ ପୋସ୍ତ ବନେଇବା। ତା ପାଇଁ କିଛି କୁନ୍ଦରି ଆଳୁ, ପିଆଜ ଓ ରସୁଣ ନେବା। ସେଗୁଡ଼ିକୁ ଏହିପରି ଛୋଟ ଛୋଟ କାଟିଦେବା। ମସଲା ପାଇଁ କିଛି ପୋସ୍ତ, ରସୁଣ ଓ ଶୁଖିଲା ଲଙ୍କାକୁ ବାଟିଦେବା। ଏହି ପୋସ୍ତ ଆଇଟମରେ ଅଦା କିମ୍ବା ହଳଦୀ ଆଦୌ ଦେବେ ନାହିଁ, ନହେଲେ ପୋସ୍ତର ମଜା ରହିବନି। ତାପରେ ଗୋଟେ କରେଇରେ କିଛି ତେଲ ନେଇ, ତେଲ ଗରମ ହେଲା ପରେ ଫୁଟଣ ପକାଇଦେବା। ଫୁଟଣ ଫୁଟିଲା ପରେ ପ୍ରଥମେ ପିଆଜ ପକାଇକି ଟିକେ ଭାଜିକି, ତାପରେ ଆଳୁ ଆଉ କୁନ୍ଦରି ପକାଇଦେବା। କିଛି ସମୟ ଭାଜି ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇବା। ପୋସ୍ତ ଆଇଟମରେ ହଳଦୀ ପକାଇବା ନାହିଁ, ନହେଲେ ତା'ର ସ୍ୱାଦ ଉଡ଼ିଯିବ। ତାପରେ ଟିକେ ଗୋଳେଇ ଦେଇ ଢାଙ୍କିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା, ଯଦି ଅଧା ସିଝା ହେଇଯାଇଛି, ତାପରେ ପୋସ୍ତ ବଟା ପକାଇଦେବା। ଭଲକି ଗୋଳେଇକି ଅଧା ଗିନା ପାଣି ଦେଇ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା, ପାଣି ମରିଯାଇଥିବ। ଏହିପରି ଜୁକଜୁକିଆ ହେଇଯାଇଥିଲେ ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର କୁନ୍ଦରି ଆଳୁ ପୋସ୍ତ ପ୍ରସ୍ତୁତ ହେଇଗଲା। ଏହି ପୋସ୍ତ ଆଇଟମରେ ଅଦା କିମ୍ବା ହଳଦୀ ଆଦୌ ଦେବେ ନାହିଁ, ନହେଲେ ପୋସ୍ତର ମଜା ରହିବନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଡିଶ୍ଟି କେମିତି ଲାଗିଲା, କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓ ଓ ନୂଆ ନୂଆ ଟିପ୍ସ ପାଇଁ ରୀତା ଯୋଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।